ଅପରାଧ ବହୁତ ବଡ଼, ସେଥିପାଇଁ ତ ଜଣକୁ ମିଳିଲା ଦଣ୍ଡ। ହେଲେ ଅନ୍ୟ ଦୁଇ ଜଣ କ'ଣ ସୁନା ଚାମଚ ଧରାଳି କି? ନା ତାଙ୍କର ଲବି ବଡ଼, ନା ସେମାନଙ୍କ ପଛରେ ଅଛି ଲମ୍ବା ହାତ, ନହେଲେ ସେମାନଙ୍କୁ ସୁରକ୍ଷା କାହିଁକି? ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୋଧୀ କାମ କରିଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ତତ୍କାଳ ତାଙ୍କ ଭୁଲର ଦଣ୍ଡ କାଳେ ଦିଆଗଲା, ହେଲେ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଛୁଆଁ ଯାଉନାହିଁ କାହିଁକି? ଏହା ଏବେ ଦଳ ଭିତରେ ଜୋର ଚର୍ଚ୍ଚା ହେଲାଣି। ହଁ, ଆମେ ଏଠି କହୁଛୁ ବିଜେଡି ନେତ୍ରୀ ସୁଲତା ଦେଓ, ଶ୍ରୀମୟୀ ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ଓ ପଟେଲ ବାବୁଙ୍କ କଥା। ଆମେ ଏକଥା କହିବାକୁ ନେଇ ଅନେକ କହିପାରନ୍ତି ଆମେ ସେମାନଙ୍କୁ ଟାର୍ଗେଟ କରୁଛୁ, ମାତ୍ର ଆମର କେହି ଅହିତକାରୀ ନୁହନ୍ତି, କିନ୍ତୁ ସାରା ରାଜ୍ୟରେ ହେଉଥିବା ଚର୍ଚ୍ଚାକୁ ନେଇ ଆମେ ଏକଥା କହିବାକୁ ବାଧ୍ୟ ହେଉଛୁ। ଟିକିଏ ନଜର ପକାନ୍ତୁ ସେହି ଦିନର ଘଟଣା ଉପରେ। ଦେଖିଲେ ତ ଏକାମ୍ର କ୍ଷେତ୍ରରେ ବିଜେଡିର ଜନସମ୍ପର୍କ ଯାତ୍ରାରେ ନବୀନଙ୍କ ସହ କି ପ୍ରକାର ବ୍ୟବହାର କରୁଛନ୍ତି ଏମାନେ। ପ୍ରଥମେ ତ ନବୀନ ପୁଷ୍ପମାଲ୍ୟ ଦେବାବେଳେ ତାଙ୍କ ପିଏସ୍ଓ ଯେଭଳି ବ୍ୟବହାର କରୁଛନ୍ତି ତାହା ଗ୍ରହଣୀୟ ହେବ କି? ନବୀନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣେ ପିଏସ୍ଓ ଏପରି କହିବା କେତେଦୂର ଠିକ୍? ସେ ତାଙ୍କ ସୀମା ସରହଦକୁ ପାର କରିନାହାନ୍ତି କି? ସେ ତାଙ୍କର ଆସ୍ପର୍ଦ୍ଧା ଦେଖାଇନାହାନ୍ତି କି? ଏବେ ଆଗକୁ ନଜର ପକାଇବା। ପୁଷ୍ପଗୁଚ୍ଛ ଦେବା ପାଇଁ ମଞ୍ଚ ଉପରକୁ ଆସିଥିଲେ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଓ ଏମ୍ପି ସୁଲତା ଦେଓ। ଶ୍ରୀମୟୀ ବିଜେଡି ବ୍ୟାଚ୍ ନବୀନଙ୍କ ଛାତିରେ ଲଗାଇବାକୁ ନେଇଥିଲେ। ଆରମ୍ଭରୁ ନବୀନ ମନା କରୁଥିଲେ, ମାତ୍ର ଶ୍ରୀମୟୀ ଲଗାଇଲେ। ଶ୍ରୀମୟୀ ଲଗାଇବା ପରେ ନବୀନ ତାଙ୍କ ପିଏସ୍ଓଙ୍କୁ ତାକୁ ବାହାର କରିବାକୁ କହିଥିଲେ, ମାତ୍ର ସେମାନେ ତାକୁ ବାହାର ନ କରି ରଖିବାକୁ ଚାହିଁଥିଲେ। ସେପଟେ ସୁଲତା ଦେଓ ନବୀନଙ୍କ ବେକରେ ଶଙ୍ଖ ଗାମୁଛା ପକାଇ ମୁଣ୍ଡିଆ ମାରିଥିଲେ। ଶଙ୍ଖ ଗାମୁଛା ଅପେକ୍ଷା ନବୀନ ବ୍ୟାଚ୍ ଲଗାଇବା ଉପରେ ଚିଡ଼ିଥିଲେ, ମାତ୍ର ତର୍ଜମା ହେଲା ଅଲଗା। ତତ୍କାଳ ସୁଲତାଙ୍କୁ କାଳେ ଦଣ୍ଡ ସ୍ୱରୂପ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ବାହାର କରାଗଲା, ହେଲେ ଶ୍ରୀମୟୀ ଓ ପିଏସ୍ଓ ମାନଙ୍କୁ ଘଣ୍ଟ ଘୋଡ଼ାଇ ଦିଆଗଲା, ଯାହାକୁ ନେଇ ଏବେ ରାଜ୍ୟ ବିଜେଡି ଭିତରେ ବେଶ ଚର୍ଚ୍ଚା, କେହି ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ଟୁପୁର ଟାପର ଅଧିକ ହେଲାଣି। ସେ ଯାହା ଥିଲା, ସୁଲତା ସୋସିଆଲ ମିଡିଆରେ ଯେଉଁ କ୍ଷୋଭ ଦେଖାଇଲେ ତାହା କର୍ମୀଙ୍କ ଚର୍ଚ୍ଚାକୁ ଅଧିକ ଖରାପ ଦେଲା। ପ୍ରଶ୍ନ ହେଲାଣି ଶ୍ରୀମୟୀ ଓ ପିଏସ୍ଓଙ୍କୁ ସୁରକ୍ଷା କାହିଁକି? ଶ୍ରୀମୟୀଙ୍କର କ'ଣ ଏତେ ବଡ଼ ଲବି ଅଛି? ଶ୍ରୀମୟୀ କ'ଣ ସୁଲତାଙ୍କଠୁ ବି ପାୱାରଫୁଲ? ନା ଶ୍ରୀମୟୀଙ୍କ ଉପରେ କେଉଁ ବଡ଼ବଡ଼ିଆଙ୍କ ହାତ ଅଛି? ପିଏସ୍ଓଙ୍କ ଦେହରେ ତ ହାତ ମାରିବାକୁ କାଳେ ଚାହାନ୍ତିନି ତୃତୀୟ ମହଲା ବାବୁ, ସେ କାଳେ ଭାରି ପାରିବାର, ତେଣୁ ସେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କଲେ ବି ସହିବାକୁ ବାଧ୍ୟ ହେଉଛି ସିଏମ୍ଓ। ଲୋକେ ବା ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଯେତେ ବଢ଼ିଲେ ବି କାହାର ପରବାୟ ନାହିଁ। ଦେଖାଯାଉ ବିଜେଡି ଓ ସିଏମ୍ଓ ଶ୍ରୀମୟୀ ଏବଂ ପିଏସ୍ଓଙ୍କୁ ସୁରକ୍ଷା ଦେବେ ନା ନିରପେକ୍ଷତା ଦେଖାଇବେ। ବ୍ୟୁରୋ ରିପୋର୍ଟ, ଦ